ଗୁଆ ବୋଇ ଗୁଆପାନ ଥୋଇ ଗୁଆପାନ ତୋର ମାସକ ଧରମ ମୋର ଏଇ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠୁଛି ଏଇ ଆନ୍ଦପୁର ଉପଖଣ୍ଡ ବୈତରଣୀ ଘାଟରେ। ଆମ ଯେଉଁ ପୂର୍ବ ପରମ୍ପରା ରହିଛି, ଯେଉଁ ସଂସ୍କୃତି ରହିଛି, ସାଧବ ପୁଅମାନେ ବେପାର ବାଣିଜ୍ୟ କରି ଯେତେବେଳେ ବିଦେଶରୁ ଫେରୁଥିଲେ, ସାଧବ ବୋହୂମାନେ ସେମାନଙ୍କୁ ବୋଇତ ବନ୍ଦାଣ କରି ଘରକୁ ଫେରୁଥିଲେ। ଏଇ ଯେଉଁ ସଂସ୍କୃତି ପରମ୍ପରା ରହିଛି ତାକୁ ଉଜ୍ଜୀବିତ କରିବା ପାଇଁ ଆମ ଏଇ ଓଡ଼ିଆଙ୍କ ପକ୍ଷରୁ ଗୋଟେ ସ୍ୱତନ୍ତ୍ର ପ୍ରୟାସ, ଏହାକୁ ପ୍ରତିବର୍ଷ ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଆମେ ପହଞ୍ଚିଛୁ ସେ ଝାଡ଼େଶ୍ୱର ମନ୍ଦିର ନିକଟରେ। ଏହି ବୈତରଣୀ ଘାଟରେ ଶହ ଶହ ଲୋକ ବୁଡ଼ ପକାଇଥାନ୍ତି ଏବଂ ବୋଇତ ବନ୍ଦାଣ କରି ଆମ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିଥାନ୍ତି। ଆମ ପାଖରେ ଅଛନ୍ତି ଝାଡ଼େଶ୍ୱର କୋଠ ତହସିଲଦାର ଅଛନ୍ତି, ବୁଝିବା କ'ଣ ରହିଯାଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ବୋଇତ ବନ୍ଦାଣ ପାଇଁ? ପବିତ୍ର କାର୍ତ୍ତିକ ମାସ, ଆଜି ହେଲା ପଞ୍ଚୁକ ପୂର୍ଣ୍ଣମୀ, ମହା ସମାରୋହରେ ଏଠି ପାଳନ କରାଯାଉଛି। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଜନସଂଗମ ଟିକେ କମ୍, କୋଭିଡ଼ ନିୟମ ପାଳନ କରି ଜନସଂଗମ, କିନ୍ତୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ନଦୀଘାଟ ନଦୀରେ ଆମର ଦମକଳ ବାହିନୀ ସଜାଗ ରହିଛନ୍ତି। ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାରିକେଡ଼ର ବ୍ୟବସ୍ଥା ଅଛି, ପୋଲିସ ମୁତୟନ ଅଛି, ବହୁତ ଶୃଙ୍ଖଳାର ସହିତ ସବୁ କାମ ଚାଲିଛି। ପୂର୍ବ ପରମ୍ପରାକୁ ବଜାୟ ରଖିବା ପାଇଁ ସାଧବ ପୁଅ ସାଧବ ବୋହୂ ଏ ପରମ୍ପରା ମଧ୍ୟ ଏଠି ପାଳନ କରାଗଲା, ଆକୁ ମହା ଆନନ୍ଦରେ ସମସ୍ତେ ଆଜି ପାଳନ କରୁଛନ୍ତି। ଯାହା ଆମେ ଶୁଣୁଥିଲେ କୋଠ ତହସିଲଦାର ସୂଚନା ଦେଉଥିଲେ, ଯେଉଁ ବୁଡ଼ ପକାଇବା ସମୟରେ କୌଣସି ଅଘଟଣକୁ ଏଡ଼େଇବା ପାଇଁ ଦମକଳ ବାହିନୀ ସଜାଗ ଅଛି। ଆମ ପାଖରେ ଅଛନ୍ତି, ଯେଉଁ ରହିଛି ଯେଉଁ ସଂସ୍କୃତି ପରମ୍ପରା ରହିଥିଲା, ବୋଇତ ବନ୍ଦାଣ ଉତ୍ସବ ହୋଇଥିଲା, ଆମ ପାଖରେ ରହିଛନ୍ତି ଯେଉଁ କର୍ମକର୍ତ୍ତା ଅଛନ୍ତି, ମଙ୍ଗଳା ରହିଛନ୍ତି, କ'ଣ ରହିଥିଲା ବୋଇତ ବନ୍ଦାଣର କାର୍ଯ୍ୟକ୍ରମ କ'ଣ କହିବେ? ଆଜି ଯେଉଁ ବୋଇତ ବନ୍ଦାଣ କରୁଥିଲେ, କେମିତି କ'ଣ ବୋଇତ ବନ୍ଦାଣ କଲେ, କ'ଣ କାର୍ଯ୍ୟକ୍ରମ? ପୂର୍ବରୁ ସାଧବ ପୁଅମାନେ ଆଜିକା ଦିନରେ ବୋଇତ ଧରି ଆସୁଥିଲେ ଏବଂ ସାଧବ ବୋହୂମାନେ ଆଜି ତାଙ୍କୁ ବନ୍ଦେଇ ସ୍ୱାଗତ କରୁଥିଲେ। ଆଜି ଆମେ ସେହି ପୁରାତନଟିକୁ ମନେ ପକାଇବା ଯାଇ ଆଜି ଆମେ ଏଠାରେ ସାଧବ ବୋହୂ କାର୍ଯ୍ୟକ୍ରମରେ ଭାଗ ନେଇଛୁ, ଆଉ ଆମକୁ ବହୁତ ଖୁସି ଲାଗୁଅଛି। ଆଜି କ'ଣ କହିବେ, କ'ଣ ହେଇଛନ୍ତି, କ'ଣ ବେଶ ହେଇଛନ୍ତି, କ'ଣ କାର୍ଯ୍ୟକ୍ରମ? ଆମେ ସାଧବ ବୋହୂ ହେଇଛୁ, ଆଉ ସାଧବ ପୁଅମାନଙ୍କୁ ବନ୍ଦେଇ ଫୁଲ ଫିଙ୍ଗି ବନ୍ଦାପନା କରି ଯାହା ଆମେ ଶୁଣୁଥିଲେ, କୁନି ଭଉଣୀମାନେ ସାଧବ ବୋହୂ ଏବଂ ମଙ୍ଗଳା ହେଇ ସାଧବ ପୁଅମାନଙ୍କୁ ବନ୍ଦେଇ ବନ୍ଦାପନା କାର୍ଯ୍ୟ କରି ସାରିଛନ୍ତି। ଆମ ପାଖରେ କର୍ମକର୍ତ୍ତା ଅଛନ୍ତି, କ'ଣ କହିବେ, ଆମର ଏଇ ଯେଉଁ ସଂସ୍କୃତି ଆଉ ପରମ୍ପରାକୁ ପ୍ରତିବର୍ଷ କେମିତି ଉଜ୍ଜୀବିତ କରି ରଖୁଛନ୍ତି, କ'ଣ କରୁଛନ୍ତି? ଏ ସଂସ୍କୃତି ପରମ୍ପରାକୁ ଆମେ ମନେ ପକାଇବା ପାଇଁ ସବୁ ବର୍ଷ ଏହି କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଏ ବର୍ଷ ସରକାରଙ୍କର କଟକଣା ଯୋଗୁଁ ଆମେ ଆଉ ନା ଡଙ୍ଗା କରିପାରିଲୁ ନା ବୋଇତ କିଛି କରିପାରିଲୁ, ତେଣୁ ସରକାରଙ୍କ କଟକଣା ନିହାତି ମାନିବାକୁ ପଡ଼ିବ। ତେଣୁ ଆମେ ଏଇ ଛୁଆମାନଙ୍କୁ ନେଇ ଡଙ୍ଗା ଆପଣଙ୍କର ବୈତରଣୀ କୂଳରେ ଖାଲି ବନ୍ଦାପନା କରି ଛାଡ଼ିଦେଲୁ। ଯାହା ଆମେ ଶୁଣୁଥିଲେ, ବିଗତ ବର୍ଷମାନଙ୍କରେ ଯେମିତି ମହା ଆଡ଼ମ୍ବର ସହକାରେ ବୋଇତ ବନ୍ଦାଣ ହେଉଥିଲା, କେବଳ କରୋନା କଟକଣା ପାଇଁ ସରକାରଙ୍କ କୋଭିଡ଼ କଟକଣା ଅନୁଯାୟୀ ସୀମିତ ସଂଖ୍ୟକ ଲୋକଙ୍କ ମଧ୍ୟରେ ଏହି ବୋଇତ ବନ୍ଦାଣ ଅଛି। ଆମ ପାଖରେ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଆଜି ଯେଉଁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ରହିଛି, ଏ ଅବସରରେ କେମିତି କ'ଣ ବୋଇତ ବନ୍ଦାଣ କରିଥିଲେ, ବୁଡ଼ ପକାଇଥିଲେ, କ'ଣ କହିବେ? ଆଜି ଯେଉଁ ପବିତ୍ର ପରମ୍ପରା ରହିଛି କେମିତି ଉପଭୋଗ କଲେ? କୋଭିଡ଼ କଟକଣା ମଧ୍ୟରେ ବି ଏହିସବୁ ପର୍ବ ଯେହେତୁ ଆଗରୁ ଆମେ ପାଳି ଆସିଛୁ, ସମୀଙ୍କର ମନ ଖୁସି ପାଇଁ ଏ ବର୍ଷ ବି ମଧ୍ୟ ପାଳନ ହେଉଛି। ଆମେ ଡଙ୍ଗା ବସିଛୁ କାର୍ତ୍ତିକ ପୂର୍ଣ୍ଣିମାରେ, ସାଧବ ସାଧବାଣୀ ହୋଇକି ଛୁଆମାନେ ସବୁ ସମସ୍ତର ମନୋରଞ୍ଜନ କରୁଛନ୍ତି। କୋଭିଡ଼ କଟକଣା ଭିତରେ ସେମିତି ଅଳ୍ପ ବହୁତେ ସୀମିତ ଭାବରେ ପାଳନ କରାହେଉଛି, ତଥାପି ବହୁତ ଭଲ ହୋଇଛି। ନିହାତି ଭାବରେ ଯାହା ଆମେ ଶୁଣୁଥିଲେ, ବିଗତ ବର୍ଷମାନଙ୍କରେ ମହା ଆଡ଼ମ୍ବରରେ ପାଳନ କରୁଥିବା ଏ କାର୍ତ୍ତିକ ପୂର୍ଣ୍ଣିମା ଏ ବର୍ଷ ଫିକା ପଡ଼ିଯାଇଛି, ତଥାପି ଆମେ ଆଶା ରଖିବା ଆଗାମୀ ବର୍ଷମାନଙ୍କରେ କରୋନା କଟକଣା ହଟିଯିବ ଏବଂ ପୂର୍ବ ବର୍ଷମାନଙ୍କ ଭଳି ପୁଣି ମହା ଆଡ଼ମ୍ବର ସହକାରେ ଏ କାର୍ତ୍ତିକ ପୂର୍ଣ୍ଣିମାକୁ ଶ୍ରଦ୍ଧାଳୁମାନେ ପାଳନ କରିବେ। ଆନନ୍ଦପୁର, ସତୀଶ ସାହୁ, ଅର୍ଗସ ନ୍ୟୁଜ୍।